ଜୟ ହ୍ୟାଲୋ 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 ବାବା। ଆଜ୍ଞା, ଜୟ ଗୁରୁ ଅର୍ଜୁନ ବାବା। ହ୍ୟାଲୋ ହ୍ୟାଲୋ। ହଁ ଅର୍ଜୁନ ବାବା, କୁହ। ଆମକୁ ଜାଣିପାରୁଛନ୍ତି ଆଜ୍ଞା? ହଁ, ଆପଣଙ୍କ ନମ୍ବର ମୁଁ ରଖିଛି। ଆପଣ ସିନା ଭୁଲି ଯାଇନି, ଆମେ କଣ ଭୁଲି ପାରିବୁ? ନାଇଁ ନାଇଁ, ଆପଣ ଭୁଲି ନାହାନ୍ତି, ଠିକ କରିଛନ୍ତି। ଆମେ ଆପଣଙ୍କର କିଛି କ୍ଷତି କରିଥିଲୁ କି? ନାଇଁ ତ। ବାସ୍, ଆପଣ ଆମେ ଯୋଉ ଭିଡିଓ କରୁଛୁ, ଆଜ୍ଞା। ଆପଣ କହିଲେ ପଇସା ଖାଉଛି ସେ କାଶୀନାଥ ଠାରୁ, ଭିଡିଓ କରୁଛି, ହୁଙ୍କା କଥା ବି କହିଲେ। ଏଇ ଯୋଉ କଥା କହିକି ଭିଡିଓ ଭାଇରାଲ କଲେ, ଆଜ୍ଞା। ମାନେ ଆପଣ ଆମେ ଆପଣଙ୍କର କିଛି ବିରୋଧ କେବେ କରିଛୁ ନା କେବେ ନାଇଁ, ଅସମ୍ମାନ ଆପଣଙ୍କ କରିଛନ୍ତି? ନାଁରେ କଣ ଆମେ ଏପର୍ଯ୍ୟନ୍ତ ବିରୋଧୀ କିଛି କରୁଛୁ? ଅର୍ଜୁନ ବାବା, ଆପଣ କଣ ଆମେ ଜାଣିଛୁ, ମୁଁ କଣ ଆପଣ। ଆପଣଙ୍କ ନାଁରେ ମୁଁ କାହିଁକି ବିରୋଧ କରିବି? ନାଇଁ ନାଇଁ ନାଇଁ, ଆପଣ ସେ ଶୁଣନ୍ତୁ, ମୋ କଥା ଟିକେ ଦୟାକରି ଶୁଣନ୍ତୁ ଦାସିଆ ଆଜ୍ଞା। ବାବା। ଆଜ୍ଞା। ସମ୍ପର୍କଟା ଥାଉ। ଆପଣ ଆସିଛନ୍ତି ବେଣୁ ବାବା ଧରିକି ଆମ ପୀଠକୁ ମଧ୍ୟ ମୁଁ ଆସିଛନ୍ତି। ଆପଣଙ୍କ ଘରକୁ ଯାଇଛି, ଆପଣଙ୍କ ପାଖରେ ମିଶିଛି, ଆପଣଙ୍କ ପାଖରେ ହସି ଖୁସି ଚାଲି ଚଳି ଆସିଛି। ତେଣୁକରି ଆପଣ ମୋର କଣ ବିରୋଧୀ ନା ଆପଣଙ୍କର କଣ ମୁଁ ଖାଇଛି ନା ଆପଣ ମୋର କଣ ମାନେ ଖାଇଛନ୍ତି? କେହି କାହାର ଅର୍ଜୁନ ବାବା, ଖାଇନାହାନ୍ତି। ଅଥଚ ଶୁଣନ୍ତୁ, ଆମର ହୁଙ୍କା କଥା କହିଲେ, କହିଲେ ହୁଙ୍କାକୁ ଦେଖେଇକି ଏମିତି କରୁଛି। ଆପଣ ନାଇଁ, କହିଲେ ନାଇଁ, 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 କାଶୀନାଥର ଭିଡିଓ ଆରେ କରୁଛି, ମୋ ମିଛ କଥା କହିକି ଅର୍ଜୁନ ଟାଉଟର ବାବା। ପଇସା ଖାଇକି କରୁଛନ୍ତି। ଏ ଯୋଉ କଥାଟା ଆପଣ କହିଲେ, ଆଜ୍ଞା। ଏଇଟା କେତେ ଦୂର ସତ୍ୟ ସତ୍ୟ କହିଲେ? ମୁଁ କାଲି ଠାରୁ ଲଗଉଛି, ଫୋନ ଟା ଉଠେଇଲେନି। ନାଇଁ, ଆଜି ନାଇଁ, ଲଗେଇଲେ କାଟିଦେଲେ, ଏବେ ଉଠେଇଲେ। ନାଇଁ ନାଇଁ, ଶୁଣନ୍ତୁ। ମୁଁ ଶୁଣନ୍ତୁ ଅର୍ଜୁନ ବାବା, ଆପଣ ହୁଙ୍କା ନୁହଁ, ଆମର ଇଠି ଜଣେ ହୁଙ୍କା କରିକିରି ହେଲା, ଇଠି ଜଣେ ହୁଙ୍କା କରି କହିଲା ଇଏ ମହାପୁରୁଷଙ୍କ ପୀଠ ହେଲା। ବୁଝିପାରୁଛନ୍ତି ତ? ଆଉ ମୁଁ ଆପଣ ଆମ ପୀଠକୁ ଆସିଛନ୍ତି ନା ନାଇଁ? ହୁଙ୍କା ଯୋଉ କଥା କହିଲେ, ସେଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା, ସମାଧି ପୀଠକୁ ଦେଖିଛନ୍ତି ନା ନାଇଁ? ହଁ ହଁ, ମୁଁ ସେଇ ଶୁଣନ୍ତୁ। ସେଇ ସିଏ ମିଛ କି ମତେ କୁହନ୍ତୁ। ନାଇଁ ନାଇଁ, ମୋ ଗୋବରୀ ନଦୀ କୂଳରେ ଅନନ୍ତ ଶମ୍ଭୁ ପୀଠ, ସେ ମିଛ କି ମତେ କୁହନ୍ତୁ ଆପଣ। ଆପଣ ଟିକେ, ହଁ କୁହନ୍ତୁ କୁହନ୍ତୁ, ମୁଁ ଶୁଣୁଛି, କୁହନ୍ତୁ। ନା, ମୁଁ କଣ କହିବି? ଆପଣ ମତେ କୁହନ୍ତୁ। ଆପଣ ତ ଆସିଥିଲେ, ଯଦି ମିଛ କି ସତ ଆପଣ କହୁନାହାନ୍ତି, ମୁଁ କେମିତି କହିବି? ହୁଁ ହୁଁ ଆଁ, ହ୍ୟାଲୋ ହ୍ୟାଲୋ ଦାସିଆ ବାବା। ହୁଁ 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 କଥା କହୁନାହାନ୍ତି। ହୁଁ ହୁଁ କହିଲେ ମୁଁ କେମିତି ଜାଣିବି ହୁଁ ନା, ନା, ମୁଁ କହୁଛନ୍ତି? ପରିସ୍ରା ଟିକେ କରୁଥିଲି ତ, ସେଥିପାଇଁ ଆପଣଙ୍କ କଥା ହଁ, ଠିକ ଅଛି, ହଁ, ଠିକ ଅଛି, ପରିସ୍ରା କରନ୍ତୁ, ଧନ୍ୟବାଦ। ହଁ। ଶୁଣନ୍ତୁ, ମୋ କହିବା କଥା, ଆପଣ ଆସିଛନ୍ତି ହୁଙ୍କା ପୀଠକୁ ବେଣୁ ବାବାକୁ ଧରିକି। ଆଜ୍ଞା। ଆଚ୍ଛା, ଆମର ଯୋଉ ଅନନ୍ତ ଶମ୍ଭୁ ପୀଠ ଦେଖିଛନ୍ତି, ଯୋଉ ହୁଙ୍କା କଥା କହୁଛନ୍ତି, ସେ ସମାଧି ପୀଠ, ଆଜ୍ଞା। ଆପଣ ହୁଙ୍କା କହିଲେ, କହିଲେ ଦେଖେଇକି କଣ କହୁଛି ସେଠି, ହଁ, ନା, ନା, ଠିକ ମୁଁ ଅଛି ନା ଭୁଲ ଅଛି? ଓକେ, ଅର୍ଜୁନ ବାବା, ମୁଁ ଯଦି ଆପଣଙ୍କୁ, ଆପଣ ଯଦି ମୋର କ୍ଷତି କରିଥାନ୍ତେ, ମୁଁ ଆପଣଙ୍କ କଥାଟାକୁ ପର୍ସନାଲି କହିଥାନ୍ତି ଯେ ନାଇଁ, ନାଇଁ। ମୁଁ ଅବଶ୍ୟ କ୍ଷତି କରିନାହାନ୍ତି ଆପଣ ମାନୁଛନ୍ତି, ଠିକ କଥା। କିନ୍ତୁ ଆମର ଆପଣଙ୍କର ମୁଁ କଣ କ୍ଷତି ବୋଧେ କରିଛି, ନାଇଁ, ସେଥିପାଇଁ ନାଇଁ, ଆପଣ ମତେ କହିଲେ ଯେ ପଇସା ଖାଇଦେଇଛି କାଶୀନାଥ ମିଶ୍ର ଠାରୁ, ଏ ଭିଡିଓ କରୁଛି, ଏ ଯୋଉ କହିକି ଦେଖଉଛି। ଇଏ ସମସ୍ତଙ୍କର ଅଧିକାର ଅଛି, ଯେ ଯାହା ଯାହା ଯିଏ ଯାହା କରିପାରିବ, ଧର୍ମ ଇଏରେ କିଛି ଅସୁବିଧା ନାହିଁ। ନାଇଁ, ନାଇଁ, ଆପଣ ନାଇଁ, ଜଣେ ସାଧୁ, ଶୁଣନ୍ତୁ, ଆପଣ ଜଣେ ସାଧୁ, ଏ ଯୋଉ ମନ୍ତବ୍ୟ ଦେଲେ, ଇଏ କାହା କାହା କଥାରେ କାହା ବୁଦ୍ଧିରେ ପଡିଲେ? ଆଉ ଯଦି ପରବର୍ତ୍ତୀ ସମୟରେ ଆଗକୁ ଆପଣଙ୍କର ଅସୁବିଧା ହବ, ତାକୁ କିଏ ସମ୍ଭାଳିବେ? ଯୋଉମାନେ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ସେ ସମ୍ଭାଳିବେ? ପଚାରିବେ ତାଙ୍କୁ ଟିକେ। ଶୁଣନ୍ତୁ ଅର୍ଜୁନ ବାବା, ମୁଁ ପର ବୁଦ୍ଧି ହଉଛି ପ୍ରଳୟ। ଶୁଣ, ନିଜ ବୁଦ୍ଧିରେ ବରଂ ଭିକାରୀ ହୁଅ, ପର ବୁଦ୍ଧିରେ ରାଜା ହେବାକୁ ଚେଷ୍ଟା କର ନା। ନାଇଁ ନାଇଁ, ବୁଝିଲେ ନା? ଅର୍ଜୁନ ବାବା, ଆପଣ ମତେ କ୍ଷମା କରିବା ଭକ୍ତ ହିସାବରେ। ତେଣୁ ମୁଁ ଆପଣଙ୍କ ବିରୋଧରେ ନାହିଁ, ଆପଣଙ୍କୁ ମୁଁ କିଛି କହିନି ଯେ ନାଇଁ ଅର୍ଜୁନ ନାଇଁ, ମୋ ବିରୁଦ୍ଧ କଥା କୁହାଯାଉନି କି କାହା ବିରୁଦ୍ଧ। ଶୁଣନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ଆମର ସମ୍ପର୍କ, ମୋବାଇଲ ନମ୍ବର ଅଛି, ସିଏ ଅଛି, କିଏ ଅଛି, କେତେବେଳେ ଆସିଲେ କଥା ହବୁ, ପର କଥା। କିନ୍ତୁ ଆମେ ଆପଣଙ୍କ ବାବଦରେ କିଛି କୌଣସି ଦିନ କେବେ କାହା, ଆପଣଙ୍କ ନୁହଁ ଆଉ ତ ଅନେକ ବାବଦରେ, କାହା ବାବା ସାଧୁ ସନ୍ଥ କିଏ କଣ କଲା ନ କଲା ଆମେ କହୁଛୁ। ଆମର ଇଚ୍ଛା ହବ, ଆମର ଯେହେତୁ ମିଡିଆ ଚ୍ୟାନେଲ ବା ଆମର ସନ୍ଧାନ ପ୍ଲସ, ମାଳିକା ସନ୍ଧାନ ଯୋଉ ଦିଟା ଚ୍ୟାନେଲ ଅଛି, ଆମର ସ୍ୱତନ୍ତ୍ର ଅଧିକାର ଅଛି। ସମସ୍ତଙ୍କୁ ଆମେ ଏଇଠି କଳିକି, ଯିଏ କଳିକି କହୁଛି କି କଣ କହୁଛି, ଆମେ ସମସ୍ତଙ୍କର ଉପସ୍ଥାପନା କରିବୁ, ଆମର ସେ ଅଧିକାର ଅଛି। ନା ନା, ଆପଣଙ୍କର ତୁମ ବିଚାର ଶକ୍ତି, ତୁମ ସାଧୁ ଯୋଉ କହୁଛ, ତୁମେ ଠିକ ସେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚି ପାରୁନ, ଠିକ ସେ ବିଚାର କରିପାରୁନ, ଯାହା ଫଳରେ ତମେ ବ୍ୟତିବ୍ୟସ୍ତ ବା ବିଚଳିତ ହେଇକି ତୁମେ କଣ ନାଇଁ କଣ କହିଦଉଛ। ତୁମେ ଯଦି ପ୍ରକୃତ କୋଉଠି କଳିକି ଅଛି କହୁନ, ଆମେ ସେ ଜାଗାକୁ ଯିବୁ, ଭିଡିଓ କରିବୁ। ନା, ଆଉ ନା। ତୁମେ ମୁଁ କୋଉଠି କଲି କଳିକି, ସେଇଠି ଖାଇଦେଲା ପଇସା, ସେଇଠି କଲା କାଶୀନାଥ କତିରେ, ଏଇଗୁଡ଼ା ସବୁ କଥା। ନା, ନା। ସବୁ କଣ କହିଲ? ଆଗକୁ ଶୁଣ, ଧର୍ମ ଯୁଦ୍ଧ ପ୍ରଭୁ କହିଥିଲେ, ପ୍ରଭୁ କହିଛନ୍ତି ବି ନିଜେ, ଧର୍ମ ଯୁଦ୍ଧ ହବ। ଇଏ ହିଁ ଆରମ୍ଭ ହଉଛି, ଆଗକୁ ପରିସ୍ଥିତି ଭୟଙ୍କର ହବ, ତମେ ସମ୍ଭାଳି ପାରିବନି। ଶୁଣନ୍ତୁ, ଏ ମହାପୁରୁଷ ଅଚ୍ୟୁତ ଯାହା ଲେଖିଛନ୍ତି ତାହା ହିଁ ସତ୍ୟ ହଉଛି। ମୋ କହିବା କଥା, ଆପଣଙ୍କୁ ମୁଁ କିଛି କହିନି, ଯେହେତୁ ଆପଣ ନା ନା, କହିନାହାନ୍ତି, ଭିଡିଓ କରିକି ଭାଇରାଲ କଲେ, ସେଟା କହିଲା କିଏ କହୁନାହାନ୍ତି? ନାଇଁ, ତା ନାଇଁ, ନାଁରେ ମାନହାନି କେସ୍ ହବ। ଶୁଣନ୍ତୁ, ଯେହେତୁ ଆପଣଙ୍କୁ ଆମକୁ ଅପନିନ୍ଦା କରୁଛନ୍ତି, ସେ ଭିଡିଓ ଆମ ପାଖରେ ରହିଲା, ଆମକୁ କେତେ କଷ୍ଟ ହେଲା, କଣ ହେଲା? ହୁଙ୍କା କଥା କହିଲେ, କହିଲେ ପଇସା ଆଣି ଖାଉଛନ୍ତି, ଟାଉଟର କରୁଛନ୍ତି। କାହା କାହା ବୁଦ୍ଧିରେ, କାହା ସ୍ୱାର୍ଥରେ ବା କାହାକୁ ନେଇକି ମୁଁ ଆପଣ ଏଇ ଯୋଉ ଏଥିପାଇଁ ପଦ କହିଛନ୍ତି, ସେ ଏକ୍ସପାନସନ ତମକୁ ମଗା ହଉଛି, ତୁମେ ଦବ, ଶୁଣନ୍ତୁ। ନହେଲେ ତୁମ ନାଁରେ ହାଇକୋର୍ଟରେ ମାନହାନି କେସ୍ ହବ। ମୋ କହିବାଟା ଶୁଣନ୍ତୁ। ଯୋଉ ମୁଁ ମହାପୁରୁଷ ଏବେ କହିଦଉଛି, କାଲି ଶୁଣନ୍ତୁ, ଯିଏ ବି ଏମିତି କହୁଛି, ଯେତିକ ଆଜି ସମସ୍ତଙ୍କ ନାଁରେ ଗୋଟେ ଲେଖା ମାନହାନି କେସ୍ ହେଲା, ତୁମେ ଯାଇକି ଲାଇନ ଉପରକୁ ଆସିବ। ତୁମ କାହାକୁ କଣ କହୁଛ ପର କଥା। ତୁମ ନାଁରେ କିଛି କୁହା ହେଇଥିଲା ଯୋଉ ଭିଡିଓରେ? ତୁମ ଦାସିଆ ବାବା କି ଯେକୌଣସି ଯୋଉ ସାଧୁମାନେ ଅନ୍ୟମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କୁହା ହଉଛି? କିଏ କାହାର ତାଙ୍କ ନିଜସ୍ୱ ପର୍ସନାଲ, ସେ ତାର କଳ୍କୀ କୁହନ୍ତୁ, ଭଗବାନ କୁହନ୍ତୁ, ରାମ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ଯିଏ ଯାହା କୁହନ୍ତୁ, ସିଏ ତାଙ୍କର ବ୍ୟକ୍ତିଗତ ହିସାବରେ କରିପାରିବେ। ଶୁଣ, ଧର୍ମ ନିରପେକ୍ଷ ରାଷ୍ଟ୍ର ଏଠି। ତମ ବ୍ୟକ୍ତିଗତ ହିସାବରେ ସ୍ୱାଧୀନତାର ଏଠି 77 78 ବର୍ଷ, ତମେ କିଏ ସବୁ କହିବାକୁ? ନାଇଁ ନାଇଁ ନାଇଁ, ତମକୁ ଦେଲା କିଏ ସେ ଇଏ କରିବାକୁ? ଅର୍ଜୁନ ବାବା, ମୁଁ ସେ କଥା କହୁନି ଯେ ଆମେ କାହିଁ କହିବୁ। ଯେତେବେଳେ ତୁମେ ତୁଳସୀ କହିନ ଭିଡିଓ ବା ତମେ କହିକି ଭିଡିଓରେ ଭାଇରାଲ କରୁଛ, ପୁଣି କହୁନ କହୁନ ନାଇଁ, କଣ? ମୋ ଭିଡିଓ ଟାକୁ କିଏ ଭାଇରାଲ କଲା? ମୁଁ ଫଟୋ ଫେରେ ଏଡିଟିଂ କରି ସ୍କ୍ରିନସଟ ନେଇକି ଆମ ଚ୍ୟାନେଲରୁ ଦେଖେଇକି ଯୋଉ କହୁଛ, ଯୋଉମାନଙ୍କର ଫଟୋ ନେଇଛ ସେମାନଙ୍କୁ ଜାଣିଛ ସବୁ, ତାଙ୍କ ସମସ୍ତଙ୍କ ଫଟୋ ନେଇକି ସ୍କ୍ରିନସଟ କରି ଏଡିଟିଂ କରୁଛ। କାହା ପ୍ରରୋଚନାରେ, କାହା ଇଏରେ ତମେ କରିଛ? ତମ ଆଗେ ତମକୁ ଧରା ହେଲେ, ଶୁଣ, ବିରି ବାଡିଆ ଦେଖି କୋଳଥ ଚେପା ହବ, ସେଇ ଭଳିଆ ବ୍ୟବସ୍ଥା କରାଯାଉଛି। ଏତିକି ଖାଲି ଜାଣିଥା। ମୋ କହିବା କଥା ଶୁଣ, ଯୋଉ ହାଇକୋର୍ଟରେ କୁ ଗଲେ ସେଠି ତୁମର ଯୋଉ, ଛାଡ, ମୁଁ ସାଡକୁ ଯିବିନି ତ ବ୍ୟକ୍ତିଗତ ଉପରେ। ତୁମେ ଖାଲି ଗୋଟିଏ କେସ୍ ଖାଇବ, ତମକୁ କିଏ ସମ୍ଭାଳିବ? ସେମାନେ ସମ୍ଭାଳ ସମ୍ଭାଳି ହବ ତ ଆଗକୁ ଆଉ। ଆରେ ମୋ ହେଲା। କହିବା, ଅର୍ଜୁନ ବାବା ଶୁଣନ୍ତୁ, ଯେଉଁ ତୁମେ ପୁଣି ସେଇ ଭିଡିଓ, ଶୁଣ, ଯଦି ସୁଧୁରିବାକୁ ଚେଷ୍ଟା କରୁଛ, ଭିଡିଓ କରିକି କ୍ଷମା ପ୍ରାର୍ଥନା କରିକି ଭିଡିଓ ଯେମିତି କହିଛ ସେମିତି ଯଦି ଭାଇରାଲ କରିବ, ତାପରେ ଗୋଟେ ସମାଧାନ ଅଛି। ନଚେତ ପୁଣି ତମକୁ ତମ ଯେମିତି କହିଛ ସେଇ ଭଳିଆ ହିସାବରେ ତମର ଯାହା ହେବା କଥା ଆମେ କରିବୁ। ମୋ କହିବା କଥା ଶୁଣନ୍ତୁ, ଯେତେବେଳେ ତୁଳସୀ ଯେମିତି, ଶୁଣ, ଯେମିତି ଭିଡିଓ କରି ଭାଇରାଲ କରିଛ ଯୋଉ ବ୍ୟକ୍ତିଙ୍କୁ ନେଇକି, ସେଇ ବ୍ୟକ୍ତିଙ୍କୁ ନେଇକି ତମେ କରିକି ଭିଡିଓ ଭାଇରାଲ କର ଯେ ଆମେ କହିଥିଲୁ ସେଇଟା ଭୁଲ, କୌଣସି ଆମର ସେଠି ଆମେ ସେ ଭୁଲଟା ହିଁ ସମସ୍ତେ ଜାଣିପାରିବେ। ହଁ, ଭୁଲ ଜଣେ ମାଗିଲେ ତାଙ୍କର ସମାଧାନ ଅଛି। ଭୁଲ ଯେପର୍ଯ୍ୟନ୍ତ ନ ମାଗିଛ, ତୁମ ନାଁରେ କଣ ହବ କଣ ନାହିଁ ତମେ ସେତେବେଳେ ସମ୍ଭାଳିବ। ନାଇଁ ନାଇଁ ନାଇଁ, ଭୁଲ ତମେ ଆପଣ ତୁଳସୀ କି ପାଦ ତଳେ ଥୋଇକିରି ଭାଇରାଲ କରିବେ, ଆମେ ତାକୁ କିଏ ଜଗତରେ କିଏ ସମିତି ସହ୍ୟ କରିବେ? ମୁଁ ସେଟା କହିପାରୁ ତୁମେ ନାଇଁ ନାଇଁ ନାଇଁ, ତୁଳସୀ ଯୋଉଟାକ ତାକୁ କୁହ, ଶୁଣ। ଜଗନ୍ନାଥଙ୍କ ମୁଣ୍ଡରେ ତୁଳସୀ ଚଢୁଛି, ତାକୁ ମୁଁ ଯଦି ସେଟା ପାଦ ତଳେ କହିପାରୁ, ଆପଣ ସହ୍ୟ ରଖିକିରି କରିପାରିବେ, ଭାଇରାଲ ତାହେଲେ କରିବେ, ମୋର ଏଇଟା ବ୍ୟକ୍ତିଗତ, ଶୁଣ। ଆପଣଙ୍କ ଠିକ? ତୁଳସୀ କଥା ମୁଁ ସାଡକୁ ଯାଉନି। ସେଇ ତୁଳସୀ କିଏ ଥୋଇଲା କଥାକୁ ନଥୋଇଲା ତାହେଲେ ଆଜି ଯୋଉ ତୁଳସୀ ଦେବୀଙ୍କି, ଯୋଉଟାକ ଯୋଉ ତୁଳସୀ ଭଗବାନଙ୍କ ମୁଣ୍ଡରେ ମୋ ଚଢୁଛି, କଥା ଭଗବାନ ଶୁଣ, ଜଗନ୍ନାଥଙ୍କ ମୁଣ୍ଡରେ ଯୋଉ ଯଦି ଆମେ ଶୁଣ, ପାଦ ତଳେ ଦାସିଆ ବା, ରଖିବା, ସେ ସେଥିପାଇଁ ତୁଳସୀ ଆପଣ ଫୁଳସୀ ସମସ୍ତଙ୍କୁ କଥା ମୁଁ ଯାଉନି ଆମେ ସାଡକୁ। ସେଥିପାଇଁ ଆମକୁ କଷ୍ଟ ଲାଗିଲା, ଆମେ କହିଲୁ ଆପଣଙ୍କୁ। ହଁ, ଆଉ ପୁଣି ଏଇନା କହୁଛ ମୁଁ କହିନି। ନାଇଁ ନାଇଁ ନାଇଁ, ମୁଁ ମୁଁ ଇଏ ମୋ କତିରେ କଣ କମ୍ପ୍ୟୁଟର ଅଛି? ମୁଁ ଫଟୋ ଏଡିଟିଂ କରିଛି? କିଏ କଲା ମୁଁ ଜାଣିନି, କହିପାରିବିନି। ତେଣୁ ମୁଁ ତମେ ଭଏସ ଦେଇଛ କାହା? ତମେ ଫେରେ କିଏ ଦି ଚାରି ଜଣ କି ଚାରି ନାଇଁ ପାଞ୍ଚ ନାଇଁ ଜଣ ନାଇଁ, କି ଦି ଦଶ ଜଣ ଚାରି କି ଜଣ ତମର ନୁହେଁ, କେତେ ମୁଁ ମୋ କଥାଟାକୁ ମୁଁ ଗ୍ରୁପରେ ଇଣ୍ଡିଆ ବାହାରେ ପକେଇଲି। କି ଭାରତ ବାହାରେ କି ପୃଥିବୀ ବାହାରେ ତମର କିଏ ଲୋକ ଅଛନ୍ତି କରେଇଛନ୍ତି, ସେ ସେ ସବୁର ଏକ୍ସପ୍ଲାନେସନ ତମେ ଦବ। ତେଣୁ କରି ନାଇଁ ନାଇଁ, ମୁଁ ଜାଣିନି, ମୁଁ ଗ୍ରୁପରେ ତମେ ପକେଇଲି। ଜାଣି ତମେ ଯେହେତୁ ଜାଣିଛ ଏଇନା ତୁଳସୀକୁ କହୁଛ ପାଦ ମୁଁ ତଳେ କରିଛି। ଥୁଆ ହେଲା। ତମେ ତୁଳସୀ କଥା ସିଏ ଯିଏ ପରର କଥା, ମୋର ମୁଁ କେତେ ପଇସା ନେଇଛି, କେତେ ନାଇଁ ଖାଇଛି ନାଇଁ, ତା ଆପଣ ପାଖରୁ କେତେ ତମେ ପଇସା କହିବ। ନେଇଛନ୍ତି କଣ? ମୁଁ ଆଉ ତ ଯୋଉ କହିଲି ଯେ ହୁକା ଆପଣ ପୀଠ ପଇସା କଥା ଖାଇଛନ୍ତି କହିଲ, ବୋଲି। ହୁକା ଦେଖେଇକି ହୁକା ଦେଖଉଛନ୍ତି, ତମେ ଏକ୍ଜାମ୍ପଲ ଦଉଛ, ତମ ସିଆଡେ ଅଛି, ତମ ସିଆଡେ ଅଛି, ତମେ କହିଥାନ୍ତ ସେଇ ଭିଡିଓରେ କାହିଁ କହୁଥିଲ? ନାଇଁ ନାଇଁ, ତୁମ ନାଁ କଣ ପର୍ସନାଲି ଠାକୁର ମୁଁ କହିଛି କି ଘରେ କିଏ ନା ଅର୍ଜୁନ ମୁଁ ବାବା କଦଳୀ ହଉଛି ଖାଇବି? ଆପଣଙ୍କ ବିରୁଦ୍ଧରେ କହିଛି କି? ତୁଳ ଅଜୟ ଅର୍ଜୁନ ବାବା ହୁଙ୍କା କରିକିରି କରିଛନ୍ତି ବୋଲି ମୁଁ କହିଛି କି? ସେ ଯୋଉ ଲେଖାରେ ସ୍କ୍ରିନସଟ ଏଡିଟିଂ ରେ ହେଇଛି ସେ ଭିଡିଓରେ ଦେଖ। ଆରେ ତୁମେ ବାବା, ନିଜେ ମୋ ତ କଥା ଶୁଣନ୍ତୁ, ମୁଁ ଆପଣଙ୍କ ବିରୁଦ୍ଧରେ ନାହିଁ। ଅର୍ଜୁନ ବାପା ସାଙ୍ଗରେ ମୋର ଭଲ, ଅର୍ଜୁନ ବାପାଙ୍କ ସାଙ୍ଗରେ ମୋର କୌଣସି ଯଦି ଭଲ ଆନ୍ତରିକ ଭାବିଥାନ୍ତ ଆଜି ଭିଡିଓ କରି କହିନଥାନ୍ତ ଯେ ଆଉ ଟାଉଟର କରି ଖାଇଦଉଛି। ନାଇଁ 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 ନାଇଁ, ମୁଁ ହୁକା ଆପଣଙ୍କ କତିରେ ଦେଖେଇଛି। କୌଣସି ଅନ୍ୟାୟ କରିନି। ଅର୍ଜୁନ ବାବା, ଆପଣଙ୍କ ସାଙ୍ଗରେ ମୋର ଭଲ, ମୁଁ ତୁମ ଘରକୁ ଯାଇଛି। ଏଠି ପ୍ରଭୁ ତମ ବୋଲି ସାଙ୍ଗରେ ମୋର ଜାଣିଛ ନା କିଛି ନାଇଁ? ମତେ କୁହ। ଅସୁବିଧା ନାହିଁ, କଳକ ନାହିଁ ନା କାଶୀ ବାବାଙ୍କ ସାଙ୍ଗରେ ମୋର କିଛି ଖରାପ ସମ୍ପର୍କ ନାହିଁ। ତମେ ସେଇ ଯୋଉ ଅନନ୍ତ ସବୁ ହୁଙ୍କା ପୀଠ କଥା ହୁଙ୍କା କହିଦେଲ, ହୁଙ୍କା କଣ ସେ ତମ ଡାକିବା? ଆରେ ଆମେ ଅର୍ଜୁନ ବାବା, ଆମେ କାଶୀ ଭାଇନାଙ୍କୁ ସମ୍ମାନ ଦଉଛୁ, ଯେହେତୁ ସେ ବେଦର ଅଧିକାରୀ। ଆମେ ତାଙ୍କୁ କିଛି ଖରାପ ଭାବିନୁ। ଯଦି ନାଇଁ, ନାଇଁ, ସେ ସେ ବ୍ରାହ୍ମଣ, ତମେ ନୈତିକ ଯଦି ବ୍ରାହ୍ମଣ, ଅସୁବିଧା ମୋ ସାରା ତାଙ୍କୁ ଆମେ ବିଶ୍ୱରେ ସମ୍ମାନ ଧର୍ମ ଦଉଛୁ। ପ୍ରକାଶ ଏଇ ଯୋଉ ପ୍ରଚାର ତୁଳସୀଟା କଲେ- ଉପରେ ଆମେ ରିସର୍ଚ୍ଚ କଲୁ ତମେ ଆଡେ ଯେ ନାଇଁ ଶୁଣ, ଆଡେ ସମ୍ଭାଳି ପାରୁନ ତ ହାତ ମାରି ଦଉଛ। ସାପ ବିଛା ମନ୍ତ୍ର ନ ଜାଣି ସାପ ନାଇଁ ନାଇଁ ହାତରେ ହାତ ନାଇଁ ପୁରଉଛ, ନାଇଁ, ଭୟାନକ ମୁଁ ପରିସ୍ଥିତି ସେଥିପାଇଁ ଦଉଛ ଆପଣଙ୍କ ତମେ। କତିରେ ଅର୍ଜୁନ ବାପା, ଅର୍ଜୁନ ବାପା, ଆପଣଙ୍କ ସାଙ୍ଗରେ ମୋର କୌଣସି ବିରୋଧୀ ନାହିଁ ନା କାଶୀ ଭାଇନାଙ୍କ ସାଙ୍ଗରେ ଆମର କୌଣସି ବିରୋଧୀ ନାହିଁ। ଯେତେବେଳେ ଆମେ କହିଲୁ, ଆମେ ଫଟୋ ଟିଏ, ଆମେ ଫଟୋ ଏଡିଟିଂ କରୁନୁ। ଆମ କତିରେ ଆମେ ହଉଛି ଯେ ଗ୍ରୁପ ତୁମର କରୁଛୁ, ତମେ କେବଳ ତମେ ସମସ୍ତଙ୍କୁ ଶୁଣ, ଯିଏ ଜଣେଇଲୁ। ଫଟୋ editing ଆମ କରୁ, ଫଟୋ ସତରେ ନେଇକି ହଉ, କିଏ ଏଡିଟିଂ ମିଛରେ କଲା ଆମେ ହଉ। ଜାଣିନୁ। ତୁମେ ଜାଣିନ, ତୁମେ ସେ ଭିଡିଓରେ କହୁଛ କେମିତି? ତମେ ବା ଆରେ ନିଜେ କିଏ କହିଲ ତମ ଶୁଣନ୍ତୁ, ତା ଗୋଟିଏ କଥା, ସେ ଭିଡିଓ ଆମେ ନେଇକି ବାକ୍ୟ କୋର୍ଟରେ କହିଛୁ produce ହବ। ଯେ ଶୁଣ, ଏମିତି ସେ ଅସୁବିଧା, ଆମେ ଭିଡିଓରେ- ବାକ୍ୟ କହିଛୁ। ଆମ ଫଟୋଟାକୁ ଶୁଣ। ତମ ପେପରକୁ ନେଇକିରି ଏମାନେ କିଏ କରିଛନ୍ତି ଏଡିଟିଂ ଆମେ କିଏ କହିପାରିବୁନି ଆଜ୍ଞା। କହିଛନ୍ତି ତୁମକୁ? ଆଗେ ଶୁଣ, ତୁମେ ସେ ଭଏସ ଦେଇଛ, ସେ ଏଡିଟ ସେ ଭିଡିଓ ସହିତ ପ୍ରଡ୍ୟୁସ ହବ କୋର୍ଟରେ, ତୁମ ନାଁରେ ମାନହାନି ହବ। ତାପରେ ତିନିଟା ଭିଡିଓରେ ତମେ ତାପରେ ହଁ, ତମେ ମୁଁ ସେଠି କୋର୍ଟରେ ମୁଁ ବିଚାର ଆଜି ହବ ଆଉ। ପାରାଦୀପ ଯାଉଛି। ହ୍ୟାଲୋ, ତମେ ପାରାଦୀପରେ ଅଛ ଟି? ମୁଁ କାଇଁ ପାରାଦୀପ ଯିବି? ତମେ କହିବ ପଇସା ଖାଇବ, ପାରାଦୀପରେ କହିବ ପଇସା ଖାଇକି କରିଥବ, ତମକୁ ବିଶ୍ୱାସ ଅଛି? ଆରେ ପାରାଦୀପ ତମେ ଅଛ ଟି? ମୁଁ ପାରାଦୀପ ଯାଉଛି ବା। ମୁଁ କାଇଁ ପାରାଦୀପ ଯିବି? ମୋର କଣ ଦରକାର? ଆଉ କୋଉଠି ଅଛ? ମୁଁ ମୋର ଘରେ ଅଛି, ମୁଁ କାହିଁ କୁଆଡେ ଯିବି? ମୁଁ ପଇସା ଖାଉଛି, ମୁଁ କାହିଁ କୁଆଡେ? ଆରେ ନାଇଁ ନାଇଁ, ପଇସା ଖାଇବା ତ ଆପଣଙ୍କୁ କିଏ କହିଲା? ପ୍ରଭୁ ହେ କ୍ଷମା କର, ପଇସା ମୁଁ ଆପଣଙ୍କ ନାଁ, ମୁଁ ଆପଣଙ୍କ ସାଙ୍ଗରେ ଭଲ, ମୁଁ ଆପଣଙ୍କ ନାଁ ବି କହିନି। ଆପଣ ପଇସା ଖାଇଛନ୍ତି ଦେଖେଇକି ଖାଉଛି ପଇସା ହୁଙ୍କା କହିନି କହିନି। ଆଗାମୀ ଦିନରେ ଅଳ୍ପ ଦିନ ସମୟ ଅପେକ୍ଷା କର। ତମେ ଯାଇଥିଲ ପୀଠକୁ, ସେଇଠି ବି ଆଣ୍ଟେଇଥିଲ, ସେଇ ପୀଠର ଶକ୍ତି କଣ କାମ କରିବ ତମେ ହିଁ ଦେଖିବ। ଆରେ ସେ ପୀଠର ଶକ୍ତି ଅଛି, ତମ ତମ ହୁଙ୍କା ତମେ କହୁଛ ହୁଙ୍କା ଦେଖଉଛି, ହୁଙ୍କାଟା ଆଉ ସେ ହୁଙ୍କାଟା ହୁଙ୍କାଟା କିଛି ନୁହଁ, ଆଉ ଶକ୍ତି କୋଉଠି ରହିବ? ଆରେ ସେ ହୁଙ୍କାର ବହୁତ ଶକ୍ତି ଅଛି, ହେଲେ ଆମେ କାହିଁ ଆମେ କାହିଁ କହିବା? ତାକୁ ପ୍ରଭୁ ପ୍ରଚାର କରୁଛନ୍ତି ନା, ହୁଙ୍କାର ମାଧୁର୍ଯ୍ୟ ଅଲଗା। ଆପଣ ଶୁଣନ୍ତୁ, ଆପଣ ଭଲରେ ରୁହନ୍ତୁ। ସେ ଯୋଉ ଖାଲି ଏତିକି ଯୋଉଟା କୁହା ହେଲା, ସେ ଭିଡିଓ ସହିତ କୋର୍ଟରେ ପ୍ରଡ୍ୟୁସ ହଉଛି, ଯେତିକି ଆପଣ ଯାହା କରିବା କଥା କରିବେ। ହେଲା, ହଉ, ଠିକ ଠିକ। ଜୟ ଜଗନ୍ନାଥ, ଜୟ।